ଆସିଲା ବିଜେପିର ପଞ୍ଚମ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା। ଛଅଟି ଆସନ ପାଇଁ କ୍ୟାଣ୍ଡିଡେଟ୍ ଘୋଷଣା କଲା ଦଳ। ଘସିପୁରାରୁ ଶମ୍ଭୁନାଥ ରାଉତ, ମୋଗ୍ରାଇରୁ ଆଶିଷ ପତ୍ର, ଭଣ୍ଡାରୀପୋଖରୀରୁ ସୁଧାଂଶୁ ନାୟକ, ବରୀରୁ ଉମେଶ ଚନ୍ଦ୍ର ଜେନାଙ୍କୁ ବିଜେପି ଟିକେଟ, ବାରବାଟୀ କଟକରୁ ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କୁ ପ୍ରାର୍ଥୀ କଲା ଦଳ। ବେଗୁନିଆରୁ ପଦ୍ମ ଚିହ୍ନରେ ଲଢ଼ିବେ ପ୍ରକାଶ ଚନ୍ଦ୍ର ରଣବିଜୁଳି। କେବଳ ନୀଳଗିରି ଆସନ ପାଇଁ ବାକି ରହିଲା ବିଜେପିର ପ୍ରାର୍ଥୀ ଘୋଷଣା। ହେଭିୱେଟ୍ଙ୍କ ନାମାଙ୍କନର ଦିନ। ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ, କଣ୍ଟାବଞ୍ଚିରୁ ନବୀନ ପଟ୍ଟନାୟକ କଲେ ପ୍ରାର୍ଥୀପତ୍ର ଦାଖଲ। ସମ୍ବଲପୁରରେ ଶୀତଳଷଷ୍ଠୀର ଭ୍ରମ ସୃଷ୍ଟି କଲା ଧର୍ମେନ୍ଦ୍ରଙ୍କ ବିଶାଳ ପଟୁଆର। ମା ସମଲେଇଙ୍କ ଆଶୀର୍ବାଦ ନେଇ ସମ୍ବଲପୁରବାସୀଙ୍କ ଆଶା ପୂରଣ ଲାଗି ଧର୍ମେନ୍ଦ୍ରଙ୍କ ସଂକଳ୍ପ। କଣ୍ଟାବଞ୍ଚିର ଦାଦନ ସମସ୍ୟା ଉଠାଇ ପୁଣି ଶ୍ୱେତପତ୍ର ଦାବି କଲେ କେନ୍ଦ୍ରମନ୍ତ୍ରୀ। ଓଡ଼ିଶାରେ ନିର୍ବାଚନ ଫଳାଫଳ ନେଇ ଅମିତ ଶାହାଙ୍କ ବଡ଼ ବୟାନ। କହିଲେ ବିଜେପିକୁ ମିଳିବ 16 ଲୋକସଭା ଆସନ। ଭୋଟ ଗଣତି ଦିନ ମଧ୍ୟାହ୍ନ 12:30 ସୁଦ୍ଧା ଏନ୍ଡିଏ କରିସାରିଥିବ 400 ପାର। ନରେନ୍ଦ୍ର ମୋଦି ହେବେ ପ୍ରଧାନମନ୍ତ୍ରୀ 3ରୀ ବାର। ଶାହାଙ୍କ ଦମ୍ଭୋକ୍ତିକୁ ଧର୍ମେନ୍ଦ୍ର ଓ ମନମୋହନଙ୍କର ବି ମିଳିଲା ସମ୍ମତି। ଅନ୍ତିମ ପର୍ଯ୍ୟାୟ ତାଲିକାକୁ ନେଇ ବିଜେଡିରେ ବଢ଼ିଲା ବିବାଦ। ଖଣ୍ଡପଡ଼ା ଓ ନୀଳଗିରିରେ ପ୍ରାର୍ଥୀ ଘୋଷଣା ପରେ ବିଜେଡିରେ ବିଦ୍ରୋହ। ଦଳ ଛାଡ଼ିଲେ ନେତା, ଦେବଗଡ଼ରେ ରାଣୀଙ୍କ ଉପରେ ହେଲାନି ଭରସା। ପ୍ରାର୍ଥୀ ବଦଳାଇ ରୋମାଞ୍ଚଙ୍କୁ ସୁଯୋଗ ଦେଲା ଶାସକ ଦଳ। ରାଜନୀତି ସମୀକ୍ଷକଙ୍କ ବୟାନ, ସମ୍ବଲପୁର ହାରିବା ଜାଣି ସ୍ଥିତି ବଞ୍ଚାଇବା ଲାଗି ମାଙ୍କୁ କୋରେଇ ଟିକେଟ୍ ଦେଲେ ବବି। ନବୀନ ଯାହା କୁହନ୍ତି କରନ୍ତିନି, ମା କହି ମହାନଦୀ ଓ ଇନ୍ଦ୍ରାବତୀକୁ ମୁଖ୍ୟମନ୍ତ୍ରୀଙ୍କ ଧୋକା। ପ୍ରତିଶ୍ରୁତିର 10 ବର୍ଷ ପରେ ବି ଇନ୍ଦ୍ରାବତୀ ଜଳସେଚନ ଲଲିପପ୍। କୁଆଡ଼େ ଗଲା ମହାନଦୀରେ 7 ବ୍ୟାରେଜ୍ ନିର୍ମାଣର ଘୋଷଣା। ଅଭ୍ୟାସଗତ ମିଛୁଆ ପାଲଟିଛି ବିଜେଡି ସରକାର। ସାମ୍ନାକୁ ଆସିଲା ଓଡ଼ିଶାରେ ରୂପାନ୍ତରଣର ବାସ୍ତବତା। ସ୍କୁଲକୁ ଟ୍ୟାପ୍ରେ ପାଣି ସଂଯୋଗରେ ତଳଆଡ଼ୁ 2 ନମ୍ବରରେ ଓଡ଼ିଶା। ବିଦ୍ୟାଳୟକୁ ପାଣି କନେକ୍ସନରେ ଜାତୀୟ ହାର 90% ବେଶୀ। ଓଡ଼ିଶାରେ 70% ବି କମ୍ ସ୍କୁଲକୁ ଟ୍ୟାପ୍ ଯୋଗେ ମିଳୁଛି ପାଣି। ଅର୍ଗସ୍ କ୍ୟାମେରାରେ କଏଦ, ଫମ୍ପା ରୂପାନ୍ତରୀକରଣର ଗ୍ରାଉଣ୍ଡ ଜିରୋର ନିଚ୍ଛକ ସତ। ଚାଷ ଓ ଚାଷୀଙ୍କ ସମସ୍ୟା ନେଇ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି। ଚାଷୀ ପାଉନି ଏମ୍ଏସ୍ପି, ହେଉଛି ଦଲାଲ ଓ ମିଲନଙ୍କ ଶୋଷଣର ଶିକାର। କଟନୀ ଛଟନୀ ଓଡ଼ିଶାର ସବୁଠୁ ବଡ଼ ପ୍ରସଙ୍ଗ। ଚାଷୀଙ୍କ ପ୍ରତି ବିଜେଡି ସରକାରର ଅବହେଳା ହେବ ଭୋଟ୍ରେ ପ୍ରତିଫଳନ। ବିଜେପି ସରକାର ହେଲେ 2029 ସୁଦ୍ଧା 100% ଜଳସେଚନ ପ୍ରତିଶ୍ରୁତି। ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଏମ୍ଏସ୍ପି ନେଇ ଗ୍ୟାରେଣ୍ଟି। ଚାଷୀଙ୍କୁ 24 ବର୍ଷର ସ୍ଥିର ବିଜେଡି ସରକାରଙ୍କ ଧୋକା। ଫେଲ୍ ମାରିଛି କୋଟି କୋଟି ଟଙ୍କାର ଜଳସେଚନ ପ୍ରକଳ୍ପ। କେନାଲରେ ଆସୁନି ପାଣି, ଚାଷ ଜମି ଫାଟି କରିଛି ଆଁ। ଭାତହାଣ୍ଡି ବରଗଡ଼ରେ ମରୁଡ଼ି ଆଶଙ୍କା, ପାଣି ନଦେଲେ ଜୀବନ ହାରିବାକୁ ସରକାରଙ୍କୁ ଚାଷୀ ଶୁଣାଇଲେ ଚରମ ବାଣୀ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।